କଡ଼ାକଡ଼ି ହେଉଛି ଗାଡ଼ି ଚେକିଂ, କିନ୍ତୁ ଡ୍ରାଇଭିଂ ଲାଇସେନ୍ସ ମିଳିବାରେ ହେଉଛି ବିଳମ୍ବ। ଡ୍ରାଇଭିଂ ଲାଇସେନ୍ସ ପାଇଁ କମ୍ପ୍ୟୁଟର ଶିକ୍ଷା କ'ଣ ବାଧ୍ୟତାମୂଳକ? କମ୍ପ୍ୟୁଟର ନ ଶିଖିବାରୁ ଫେରୁଛନ୍ତି ଆବେଦନକାରୀ। ରାଜ୍ୟରେ ଜୋରଦାର ହେବାରେ ଲାଗିଛି ଗାଡ଼ି ଚେକିଂ, କିନ୍ତୁ ଡ୍ରାଇଭିଂ ଲାଇସେନ୍ସ ପାଇଁ ପରିବହନ କାର୍ଯ୍ୟାଳୟ ଆଗରେ ଲାଗୁଛି ଲମ୍ବା ଲାଇନ। ଖୋର୍ଦ୍ଧା ଆଞ୍ଚଳିକ ପରିବହନ କାର୍ଯ୍ୟାଳୟରେ କିନ୍ତୁ ଦେଖିବାକୁ ମିଳିଛି ଭିନ୍ନ ଚିତ୍ର। ଡ୍ରାଇଭିଂ ଲାଇସେନ୍ସ ଆବେଦନ କରିବାକୁ ଆସିଥିବା ଲୋକଙ୍କୁ ଏମ୍ଭିଆଇଙ୍କ ନିର୍ଦ୍ଦେଶ କ୍ରମେ କମ୍ପ୍ୟୁଟର କକ୍ଷକୁ ପଠାଯାଏ। ଯେଉଁମାନେ କମ୍ପ୍ୟୁଟର ଶିଖିଛନ୍ତି ସେମାନେ କମ୍ପ୍ୟୁଟର ମାଧ୍ୟମରେ ପରୀକ୍ଷା ଦେଇ ପାସ୍ କରିଥାନ୍ତି, କିନ୍ତୁ ଯିଏ କମ୍ପ୍ୟୁଟର ଶିଖିନାହାନ୍ତି ସେମାନେ ସେଠାରୁ ନିରାଶ ହୋଇ ଘରକୁ ଫେରିଥାନ୍ତି। ଏନେଇ ଲାଇସେନ୍ସ ଆବେଦନ କରିଥିବା ବ୍ୟକ୍ତିଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ମୁଁ ମୂର୍ଖ ଲୋକ, ମୁଁ ଏ ବିଷୟରେ କିଛି ଜାଣିନି, କହିଲେ କମ୍ପ୍ୟୁଟର ମାରିବାକୁ। ମୁଁ କେଉଁ କମ୍ପ୍ୟୁଟର ମୂର୍ଖ ଲୋକ ମାରିପାରିବି ନା? ତାହେଲେ ହେଇପାରିବନି, ତୁମେ ଯାହା କମ୍ପ୍ୟୁଟର ଶିଖିକି ଆସିବ। ନାଇଁ ନାହିଁ ତ କଲେ ଆଉ କହିଲେ ତୁମେ କରିପାରିବନି, କାହିଁ ଯିବ? ସରକାର ନିବେଦନ କରିବ, ଗାଡ଼ି ଚଲାଉଥିବ, ଧରିବେ ସରକାର, 5000 ଟଙ୍କା ଫାଇନ୍ ଦିଅ, ଗାଡ଼ି ନିଅ, କ'ଣ ନହେଲେ ଜେଲ୍ ଖଟ ହବ। ଆଜ୍ଞା, ଏଠି DL ଟେଷ୍ଟ କରିବାକୁ ଆସିଥିଲି, ଲର୍ଣ୍ଣିଂ ଲାଇସେନ୍ସ ବି ଆସିଥିଲା। ତିନିଥର ଆପ୍ଲାଏ କରିସାରିଲାଣି। ମୁଁ ଗୋଟେ ଥର ଆପ୍ଲାଏ କରିଥିଲି, ଆପ୍ଲାଏ ପରେ ସେଇଟା କଟିଗଲା, ହେଲାନି, କାଟିଦେଲେ। ଆଉ ଥରେ ପୁଣି ଥରେ ମୁଁ ଆପ୍ଲାଏ କରିଥିଲି, ଲର୍ଣ୍ଣିଂ ଲାଇସେନ୍ସ ଆସିଥିଲା, ମଝିରେ କରୋନା ପାଇଁ ବନ୍ଦ ହେଇଯାଇଥିଲା। ଏବେ ପୁଣି ଥରେ ଆସିଲା ପରେ କହୁଛନ୍ତି କ'ଣ ନା, କମ୍ପ୍ୟୁଟରରେ କହିଛନ୍ତି 20 ଆସିବ, 20 12 ଠିକ୍ କରିଲେ ହିଁ ଯାଇକି ଆସିବ। ଆଚ୍ଛା, ମୁଁ ଯଦି ଯେଉଁମାନେ କମ୍ପ୍ୟୁଟର ଚଲାଇ ଶିଖିନାହାନ୍ତି ସେମାନେ କ'ଣ କରିବି? ନାଇଁ, କମ୍ପ୍ୟୁଟର ଚଲାଇ ଯଦି ଯିଏ ଶିଖିନି ସେ କେମିତି କରିବ? ଏଇଠି ଭାଇ ମୋର ଏଇଠି ନା 10-15 ଭାଇ ଆମର ଫେରିକି ଗଲେଣି, କେହି ବି କମ୍ପ୍ୟୁଟର ସମସ୍ତେ ଫେଲ୍ ହେଇଯାଉଛନ୍ତି। ତା'ମାନେ ଯେଉଁମାନେ ମୂର୍ଖ ସେମାନେ କ'ଣ କମ୍ପ୍ୟୁଟର ସେମାନେ ଗାଡ଼ି ଚଲାଇବେନି କି? ନା ଯେଉଁମାନେ ଗାଡ଼ି କରୁଛନ୍ତି ସେମାନେ ଫୋପାଡ଼ି ଦେବେ? ଏଇଟା ଗଭର୍ଣ୍ଣମେଣ୍ଟଙ୍କର କ'ଣ ଠିକ୍ ଉପାୟ? ଏନେଇ ଆମ ପ୍ରତିନିଧି ଖୋର୍ଦ୍ଧା ଆଞ୍ଚଳିକ ପରିବହନ ବିଭାଗ ଏମ୍ଭିଆଇଙ୍କୁ ପଚାରିବାରୁ ସରକାରଙ୍କ ନିୟମ କହି ଏଡ଼ାଇ ଯାଇଥିଲେ ସମସ୍ତ ପ୍ରଶ୍ନ। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଡ୍ରାଇଭିଂ ଲାଇସେନ୍ସ ଆବେଦନକାରୀ କମ୍ପ୍ୟୁଟର ଶିଖିବା କ'ଣ ବାଧ୍ୟତାମୂଳକ? ଜଣେ ଅଶିକ୍ଷିତ ବ୍ୟକ୍ତି କ'ଣ ଡ୍ରାଇଭିଂ ଲାଇସେନ୍ସ ପାଇପାରିବେ ନାହିଁ? ସରକାରଙ୍କ ପରିବହନ ନିୟମ ଜନସାଧାରଣଙ୍କ ପାଇଁ ନା ନିୟମ କେବଳ କାଗଜ କଲମରେ ସୀମିତ? ଆର ବର୍ଷ ମାର୍ଚ୍ଚ ଆର ମାସ କରୋନା ଆରମ୍ଭ ନ ହେବୁରୁ ବର୍ଷ ସେଠି ଆସିଥିଲୁ, ସେତେବେଳେ ଫେଲ୍ ହେଇ ଥରେ ଯାଇଥିଲୁ। ଯେଉଁ 3 ଗୋଟେ କୋଶ୍ଚିନ୍ କହିପାରିଲୁନି, ଫେଲ୍ ହେଇଯାଇଥିଲୁ ତରଜ ପରିକି। ପୁଣି ତ ସ୍ଲଟ୍ ବୁକ୍ କରିବା ଯାଇଥିଲୁ, ସ୍ଲଟ୍ ବୁକ୍ କରିବା ସକାଳୁ ଯିବୁ, 2 ସ୍ଲଟ୍ ମାତ୍ର ବୁକ୍ ହେବ, 60 60,000 ଲୋକ ସେଠିକି ଯେତେବେଳେ ଯିବୁ ଫେରିକି ଆସିବୁ। ଆଚ୍ଛା, ତା'ପରେ କହିଲା ପରେ ଆସିକି କହୁଛନ୍ତି କମ୍ପ୍ୟୁଟର ଶିଖିକି ଆସିଲେ ଏଥରକ ସ୍ଲଟ୍ ବୁକ୍ କରିବେ, ଆସିବେ, ତା'ପରେ ଇଏ କରିବେ, ଲାଇସେନ୍ସ ପାଇବୁନି କହୁଛନ୍ତି, କମ୍ପ୍ୟୁଟର ନଶିଖିଲେ ଲାଇସେନ୍ସ ପାଇବେନି, ଏଇ ହେଉଛି ତାଙ୍କର ମୋଟିଭ। ମୁଁ ତ ଆପ୍ଲାଏ କରିଥିଲି 3-4 ପରେ ମୋର ଆସିଲା, ସ୍ଲଟ୍ଟା ବୁକ୍ ହେଲା, ଏବେ ଆସିଛି କ'ଣ ଦେଖୁଛି ଯେ କମ୍ପ୍ୟୁଟର ନିଜେ ଅନ୍ କରିବେ ଆଉ ନିଜେ ହିଁ ଇଣ୍ଟରଭ୍ୟୁ ଦେବେ। ତ ଯେଉଁମାନେ ଜାଣିଛନ୍ତି ସେମାନେ ନିଜେ ଦେଇପାରିବେ, ଅନ୍ କରିପାରିବେ କମ୍ପ୍ୟୁଟର, ନିଜେ ଇଏ କରିପାରିବେ। କିନ୍ତୁ ଯେଉଁମାନେ ଜାଣିନାହାନ୍ତି କମ୍ପ୍ୟୁଟର ବିଷୟରେ, କିନ୍ତୁ ଡ୍ରାଇଭର ସିଏ, ସେମାନେ କ'ଣ କରିବେ? ତ ସରକାରଙ୍କ ନିୟମଟା ଏଇଟା ଉଚିତ ନୁହେଁ ନା? ଆପଣମାନେ ଯଦି ସରକାର ନିଜେ ଅନ୍ କରିକି କମ୍ପ୍ୟୁଟର ଦେଖେଇ ପାରିବେ, ସେମାନେ କିଛି କହିପାରିବେ? ତ ନିଜେ ଅନ୍ କରିକି ନିଜେ କହିପାରିବେନି ନା? ତ ଏଇଟା ବଦଳାଇବାର ଉଚିତ କାମ। ଆଜ୍ଞା, 22/11/2019 ମୁଁ ଲଗାତର ଲାଗିଛି, ଯେତେବେଳେ ଆସିଲା ବେଳକୁ ଟାଇମ୍ ଗଲାଣି, 7 ବେଳକୁ ଆସିଲା ବେଳକୁ ଟାଇମ୍ ଗଲାଣି, କାଲି 7 ଆସନ୍ତୁ, ଏମିତି ହେଇକି 6 ବି ବିତିଗଲା। ଏବେ ଲକଡାଉନ ପିରିୟଡ଼ ଭିତରେ ଆଉ କରିପାରିଲିନି, ଏବେ ଗୋଟେ କଲି କମ୍ପ୍ୟୁଟର, ମୁଁ ଆଉ ଟୋଟାଲି ଜାଣିନି। ଆମେ ଡିଭାଇସ୍ ଚଲାଇଛୁ, ଡିଭାଇସ୍ ଅଲଗା କମ୍ପ୍ୟୁଟର ଅଲଗା, କିନ୍ତୁ କମ୍ପ୍ୟୁଟର ବିଷୟରେ ମୋତେ ଜଣା ନାହିଁ। ମୋ ମାଉସ୍ଟା କେଉଁଟା ବି ମୁଁ ଜାଣିନି, ମୁଁ ତାକୁ ଅଧଘଣ୍ଟେ ବସି ବସି ଖୋଲିଲି, କାଇ ହେଲାନି, ଫେଲ୍ ହେଇକି ଆସୁଛି ଆଉ କ'ଣ। ପରିବହନ ବିଭାଗର ନିୟମ ଅନୁସାରେ ଡ୍ରାଇଭିଂ ଲାଇସେନ୍ସ ନଥିଲେ ଗାଡ଼ି ଚଳାଇ ପାରିବେ ନାହିଁ ରାସ୍ତାରେ। ହେଲେ ଲାଇସେନ୍ସ ନେବାକୁ ହେଲେ ଆପଣଙ୍କୁ ଶିଖିଥିବା ଦରକାର କମ୍ପ୍ୟୁଟର। ଯଦି ଆପଣ କମ୍ପ୍ୟୁଟର ଜାଣିନାହାନ୍ତି ତେବେ ଆପଣ ପାଇପାରିବେ ନାହିଁ ଲାଇସେନ୍ସ। ଏ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ସାଧାରଣ ଲୋକେ। ଆମେ ଏ ସମ୍ପର୍କରେ ପରିବହନ ବିଭାଗ ଖୋର୍ଦ୍ଧା ଏମ୍ଭିଆଇଙ୍କ ସହିତ ଯୋଗାଯୋଗ କରିଥିଲୁ, ଏମ୍ଭିଆଇ କୌଣସି ପ୍ରତିକ୍ରିୟା ଦେଇନଥିଲେ, ସେ ସରକାରୀ ନିୟମ କହି ଏଡ଼ାଇ ଯାଇଥିଲେ। ଦେଖାଯାଉ ସରକାର ଏହି ନୂଆ ନିୟମକୁ କେବେ ପରିବର୍ତ୍ତନ କରୁଛନ୍ତି, ସାଧାରଣ ଲୋକ ଅଟି କେବେ ଉପକୃତ ହୋଇପାରୁଛି ତାହା ଆଗାମୀ ଦିନରେ ଦେଖିବାର ବାକି ରହିଲା। ଖୋର୍ଦ୍ଧାରୁ ବିକ୍ରମ କିଶୋରୀ ସାହୁ, ଅର୍ଗସ୍ ନ୍ୟୁଜ୍।